ଓଡ଼ିଆ ଲାଇଫ୍ କେକେ ସିକ୍ରିଏସନ୍ କେକେ କେକୁ ପୁଣି ଥରେ ସ୍ୱାଗତ। ଦେଖ ଆଜି ଆମେ ଜାଣିବା ଆମର ସର୍ଭିସ୍ ସେଣ୍ଟରରେ ଆମେ କିପରି ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବା, ଆମର ଜାତି ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବା ସେ ବିଷୟରେ ଦେଖିବା। ଦେଖ ଏଠି କ'ଣ କରିବ, ଦେଖ ଫାର୍ଷ୍ଟ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ଏଠି ଆପଣଙ୍କର ଆସିବ ଆପ୍ଲାଏ ଫର୍ ହେଲା ସର୍ଭିସ୍। ଦେଖ ଏଠି କ୍ଲିକ୍ କରିବ, ଏଠି କ୍ଲିକ୍ କଲା ପରେ ଏଠି ସର୍ଚ୍ଚ ଦେଇଛି, ସର୍ଚ୍ଚ ବକ୍ସରେ କ୍ଲିକ୍ କରିବ, ଟେଷ୍ଟ ଟେଷ୍ଟ ମାରିବ, ଠିକ୍ ଅଛି। ଯେହେତୁ ଦେଖ ଟେଷ୍ଟ ବୋଲେ ସେଡ୍ୟୁଲ୍ କାଷ୍ଟ ପଳେଇ ଆସୁଛି, ଆମେ ଆମେ ଯେହେତୁ ଏସ୍ଟିର କରିବା ହେଲା, ତ ସେଡ୍ୟୁଲ୍ ଟ୍ରାଇବ୍ ଏମିତି ସର୍ଚ୍ଚ କରିବା। ଏସ୍ ଟି ମାରିଲେ ପଳେଇ ଆସିବ, ଦେଖ ଏସ୍ ଟି ମାରିବ, ଏସ୍ ଟି ମାରିଲେ ଏମିତି ତଳକୁ ତଳକୁ ଯିବ, ଦେଖ ଦେଖ ସର୍ଚ୍ଚ କରିବ, ଏମିତି କ୍ଲିକ୍ କରିବ, ଆସିବ ଇସୁଏନ୍ସ ଅଫ୍ ସେଡ୍ୟୁଲ୍ କାଷ୍ଟ, ଠିକ୍ ଅଛି। ଆଉ ସେଡ୍ୟୁଲ୍ ଟ୍ରାଇବ୍ ହେଲା, ତମେ ସେଡ୍ୟୁଲ୍ ଟ୍ରାଇବ୍ରେ କ୍ଲିକ୍ କରିବ, ସରି ତ ସରି ଆମର ସେଡ୍ୟୁଲ୍ ଟ୍ରାଇବ୍ରେ ମୁଁ ଆପ୍ଲାଏ କରିବି। ସେଡ୍ୟୁଲ୍ ଟ୍ରାଇବ୍ରେ କ୍ଲିକ୍ କରିବ, କ୍ଲିକ୍ କଲା ପରେ ଆପ୍ଲିକେସନ୍ ଆସିବ। ଏଠି ଆପ୍ଲିକେସନ୍ ଯଦି ପୁଅ ହେଇଥିବ ସି ଲେଖିବ, ଝିଅ ହେଇଥିଲେ ମିସ୍ ଲେଖିବ, ତ ତାପରେ ଆପ୍ଲିକେସନ୍ ନେମ୍ ଲେଖିବ, ତାପରେ ଫିମେଲ, ତାପରେ ମେରିଟାଲ ଷ୍ଟାଟସ୍ ଅନମେରିଡ୍ ଏଜ୍ ଲେଖିବ, ତାପରେ ରିଲିଜନ୍ ଲେଖିବ, ଆଧାର କାର୍ଡ ନମ୍ବର ଦେବ, ପିଲାର ଆଧାର କାର୍ଡ ନମ୍ବରଟି ଦେଇଦେବ, ଦେଖ ଆଧାର କାର୍ଡ ନମ୍ବରଟି ଦେଇଦେଲା ପରେ ଆଧାର କାର୍ଡ ନମ୍ବରଟି ଦେଇଦେବ, ଦେଇଦେଲା ପରେ ଫାଦର ନେମ୍ ଦେବ, ଦେଇଦେବ, ତାପରେ ତାର ମଦର ନେମ୍ ଲେଖିଦେବ, ତାପରେ ତାର ମଦର ନେମ୍ ଲେଖିଦେବ, ମଦର ନେମ୍ ଲେଖିଦେବ, ତାପରେ ମୋବାଇଲ ନମ୍ବର ଦେଇଦେବ, ମୋବାଇଲ ନମ୍ବରଟି ଦେଇଦେବ, ଇମେଲ ଆଇଡ଼ି ଗୋଟେ ଦେଇଦେବ, ତାପରେ ଡିଷ୍ଟ୍ରିକ୍ଟ ଦେଇଛି, ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟ ପାଇଁ ସେଇଟା ଫିଲ୍ କରିବ, ଠିକ୍ ଅଛି। ସବ୍ ଡିଭିଜନ୍ ଯେଉଁଟା ଅଛି ସେଇଟା ଲେଖିବ, ତାପରେ ତହସିଲ ତାଙ୍କର କେଉଁଟା ଅଛି ଲେଖିବ, ତାପରେ ଭିଲେଜ, ଭିଲେଜ କେଉଁଟା ଲେଖିବ, ଭିଲେଜଟିକୁ ଭଲ ଭାବରେ ଖୋଜି ଲେଖିବ, ଭିଲେଜ ଯଦି ନାହିଁ ତାହେଲେ ନଟ୍ ଲିଷ୍ଟେଡ୍ ଲେଖିବ ହେଲା, ଭିଲେଜ ନଟ୍ ଲିଷ୍ଟେଡ୍ ଏଠି କ୍ଲିକ୍ କରିବ, ଏଠି ତୁମେ ଭିଲେଜ ନାଁଟାକୁ ଲେଖିଦେବ, ଭିଲେଜ ନେମ୍ ଲେଖିଦେବ, ତାପରେ ହାଉସ୍ ନମ୍ବର ଗୋଟେ ଦେଇଦେବ, ତାପରେ ପୋଷ୍ଟ ଅଫିସ ତାଙ୍କର କେଉଁଟା ଲେଖିଦେବ, ଠିକ୍ ଅଛି, ତାପରେ ପୋଲିସ ଷ୍ଟେସନ ଲେଖିଦେବ, ଓକେ, ଦେନ୍ ପିନ୍ ନମ୍ବର ଦେଇଦେବ, ସରିଲା ପରେ ଇଜ୍ ଦ୍ୟା ସବମିଟର ସେମ୍ ଆଜ୍ ଆପ୍ଲିକେଣ୍ଟ ହେଲା, ନୋ ଲେଖିବ, ନ ଲେଖିକି ସବମିଟର ନେମ୍ ଲେଖିବ, ସବମିଟର ଯିଏ କରୁଛି ସବମିଟ ତା ନାଁ ଲେଖିବ, ତାପରେ ରିଲେସନ୍ କ'ଣ ଲେଖିବ,
ରିଲେସନ ଲେଖିଦେବ, ତାପରେ ଫଟୋ ଫଟୋ ଖୋଜିବ, ଫଟୋଟାକୁ ଦେଇଦେବ, ଫଟୋଟାକୁ ଦେଇଦେଲା ପରେ ଠିକ ଅଛି, ଫଟୋ ଦେଇ ଫଟୋ ଦେଲା ପରେ ଫଟୋ ଦେଇଦେବ, ପର୍ପୋଜ୍ କ'ଣ ପାଇଁ ପର୍ପୋଜ୍ଟା ଲେଖିଦେବ, ଲେଖିଦେବ କ'ଣ ପାଇଁ ନେଉଛ, ତାପରେ ସେମ୍ ଏଜ୍ ୟେସ୍ କରିଦେବ, ଏଇଟାକୁ ସବୁ ସେମ୍ ହେଇଯିବ, ଯଦି ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଗୋଟେ ଅଛି ତାହେଲେ ସେମ୍ ଲେଖିଦେବ, ତାପରେ ଗାଁ ନାଁଟା ଲେଖିଦେବ, ଯେହେତୁ ନାହିଁ ତୁମର ଲିଷ୍ଟରେ, ଯଦି ନଥିବ ଲେଖିବ ଗାଁ ନାଁଟା, ଦେନ୍ ଆଉ ସବୁ ସେମ୍ ହେଇଯିବ, ତାପରେ ଆର ଆର୍ ଯଦି ଦେଉଛ ୟେସ୍ ଲେଖିବ, ଡିଷ୍ଟ୍ରିକ୍ଟ ନେମ୍ ଲେଖିବ, ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ତୁମେ ଦେଉଛ, ଦେନ୍ ସବ୍ ଡିଭିଜନ୍ ଲେଖିବ, ତହସିଲ, ତାପରେ ତହସିଲ ଲେଖିବ, ଭିଲେଜ୍ ଲେଖିବ, ଭିଲେଜ୍ ଯେହେତୁ ଲିଷ୍ଟରେ ନାହିଁ ତ ଏଠି ଲେଖିଦେବ, ଭିଲେଜ୍ ଲେଖିଦେବ, ପୋଲିସ୍ ଷ୍ଟେସନ୍ ଲେଖିଦେବ, ଦେନ୍ ଆସିବ ରେକର୍ଡେଡ୍ ଟେନେଣ୍ଟ, ହେଲା ଓନର୍ ନାଁଟା ଲେଖିବ, କ'ଣ ତାର ନାଁ କାହା ନାଁରେ ଅଛି, ନାଁଟା ଲେଖିଦେବ, ରିଲେସନ୍ କ'ଣ ହେବ ସେ ପିଲା ସହିତ, ଇଏ କ'ଣ ହେବ, ଠିକ ଅଛି କ'ଣ ହେବ ରିଲେସନ୍ ଲେଖିଦେବ, ଖାତା ନମ୍ବର ଲେଖିଦେବ, ଖାତା ନମ୍ବର ଲେଖିଦେବ, ଏଇଟା ଦରକାର ନାହିଁ, ରେଜିଷ୍ଟ୍ରେସନ୍ ସେଲ୍ ଆଉ ରିଜିଡ଼୍ ସେଲ୍ ନମ୍ବର ଏଇଟା ଦରକାର ନାହିଁ, ତାପରେ ସେଡ୍ୟୁଲ୍ ଟ୍ରାଇବ୍ ଯେହେତୁ ଭତ୍ରା, ଇଏ ଭତରା ଲେଖିଦେବ, ତାପରେ ଏଠି ଗୋଟେ ଦେଖ ଆଇ ଏଗ୍ରି ଦେଇଛି, ଆଇ ଏଗ୍ରି କରିବ, ଆଉ ପ୍ଲେସ୍ ଲେଖିଦେବ, ଲେଖିଦେବ, ଦେନ୍ ଆସିବ ଏଠି ଗୋଟେ ଆମର କ୍ୟାପଚା ଆସିବ, କ୍ୟାପଚାଟାକୁ ଫିଲ୍ କରିବ, କ୍ୟାପଚାଟାକୁ ଫିଲ୍ କରିବ, ଦେନ୍ ସବମିଟ୍ ମାରିବ, ସବମିଟ୍ ମାରିବ, ବର୍ତ୍ତମାନ ସବମିଟ୍ ହେଇଗଲା, ଦେଖ ଦେଖିଦେବ ଟିକେ, ସବମିଟ୍ ହେଇଗଲା, କ'ଣ ଭୁଲ ଅଛି ଯଦି ଦେଖିଦେବ, ଚେକ୍ କରିଦେବ, ଦେନ୍ ଆଟାଚ୍ କରିବ, ଆଟାଚ୍ ଏନ୍ଏକ୍ସର୍ କରିବ, କରିକି ଏଠି ସିଲେକ୍ଟ କରିବ, ଏଠି କପି ଅଫ୍ ଫାଇନାଲାଇଜ୍ ସେଟଲ୍ ମାନେ ଆର ଓ ଆର୍ଟା ଦେଇଦେବ, ଦେଖ କେଉଁଠି ଅଛି, ଖୋଜିଦେବା ଦେଇଦେବା, ତ ଆର ଓ ଆର୍ ଦେଖ ଦେଇଦେଲି, ଦେନ୍ କପି ଅଫ୍ ସାର୍ଟିଫିକେଟ୍ ଇସ୍ୟୁଡ୍ ଇନ୍ ଫେଭର୍ ଅଫ୍ ପ୍ୟାରେଣ୍ଟସ୍, ଏଇଟା ଦରକାର ନାହିଁ, ଠିକ ଅଛି, ତାପରେ ଭୋଟର ଆଇ ଡି କାର୍ଡ଼ ଦରକାର ନାହିଁ, ଆଧାର ଦେଇଦେବ, ଆଧାର କାର୍ଡ଼ ଦେଇଦେବ, ଦେନ୍ ଡିଏଲ୍ ଦରକାର ନାହିଁ, ପାନ୍ କାର୍ଡ଼ ଗୁଡ଼ା ଦରକାର ନାହିଁ, ସେଲ୍ଫ ଡିକ୍ଲେରେସନ୍ ଦରକାର ନାହିଁ, ତାପରେ ରେକମେଣ୍ଡେସନ୍ ଫର୍ ପିପୁଲ୍ ଏଇଟା ଦରକାର ନାହିଁ, ଲ୍ୟାଣ୍ଡ ଲ୍ୟାଣ୍ଡ ପାସ୍ବୁକ୍ ଦରକାର ନାହିଁ, ଦେନ୍ ଏଇଟା କପି ଅଫ୍ ଫାଇନାଲାଇଜ୍ରେ ଏଠି ଦେଇଦେବ, ପୁଣି ଆର ଓ ଆର୍ କପିଟା, ଦେଖ ଆର ଓ ଆର୍ କପିଟାକୁ ଏଠି ପୁଣି ସବମିଟ୍ କରିଦେବ, ଆର ଓ ଆର୍ କପିଟାକୁ ସବମିଟ୍ କରିଦେବ, କଲା ପରେ ଅଦର କିଛି ଦେବା ଦରକାର ନାହିଁ, ଦେନ୍ ସେଭ୍ କରିଦେବ, ସେଭ୍ ହେଇଗଲା, ବର୍ତ୍ତମାନ ଦେଖ ଦେଖ ବର୍ତ୍ତମାନ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଆମର ସେଭ୍ ହେଇଯାଇଛି, ଦେଖ ଡକ୍ୟୁମେଣ୍ଟ ସେଭ୍ ହେଇଗଲା, ଦେନ୍ ସବମିଟ୍ ମାର, ହେଲା ସବମିଟ୍ ମାର, ବର୍ତ୍ତମାନ ସବମିଟ୍ ହେଇଗଲା, ଏଇଟା ଏକ୍ନୋଲେଜମେଣ୍ଟ ଏମିତି ଗୋଟେ ସ୍ଲିପ୍ ଗୋଟେ ପଳେଇ ଆସିବ, ଏ ସ୍ଲିପ୍ଟାକୁ ରଖିଦିଅ, ଯେତେବେଳେ ଚେକ୍ କରିବାର ଅଛି କରିବ, ହେଲା କି ନାହିଁ, ତ ଦେଖ ବର୍ତ୍ତମାନ ଆମେ ଇଜିଲି
କେମିତି କନଭର୍ଟ କରିବାର ଆମେ ଶିଖିଗଲେ, ଆମେ କିପରି ଆପ୍ଲାଏ କରିବା ଆମର ଜାତି ସାର୍ଟିଫିକେଟ୍ ଆମେ ଜାଣିପାରିଲେ। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିନି। ରହୁଛି, ଜୟ ଜଗନ୍ନାଥ।